ଗ୍ରୀଷ୍ମ ପ୍ରବାହକୁ ନେଇ ସରକାରଙ୍କ ଆଗୁଆ ପଦକ୍ଷେପ। ଏପ୍ରିଲ 2 ରୁ ରାଜ୍ୟର ସବୁ ସ୍କୁଲ ସକାଳୁଆ ହେବ। ସକାଳ 6:30 ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। କୌଣସି ପରିସ୍ଥିତିରେ ସ୍କୁଲ କାର୍ଯ୍ୟ 11:00 ଟପିବନି ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିସହ ମାର୍ଚ୍ଚ 31 ସୁଦ୍ଧା ସବୁ ପରୀକ୍ଷା ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମେ 4 ତାରିଖରୁ ଖରା ଛୁଟି ଆରମ୍ଭ ହେବ।